ବାବୁ ବଳରାମ ବଳ କଲିକତା ବଡ଼ ବଜାରର ଜଣେ ଗଦିଆନ ମହାଜନ। ଉତ୍କଳର ସମସ୍ତ ବେପାରୀଙ୍କର ଦଣ୍ଡିଦାର। ସମସ୍ତ ମାଲ ଆମଦାନୀ ଓ ରପ୍ତାନି ତାଙ୍କ ହାତ ବାଟେ ହେଉଥିଲା। ଲକ୍ଷ ଲକ୍ଷ ଟଙ୍କାର କାରବାର। ଢେର ବର୍ଷ ତଳର କଥା। ରେଳ ନାମ ତ କେହି ଶୁଣି ନଥିଲେ। ଷ୍ଟୀମର ମଧ୍ୟ ଚଳୁନଥିଲା। ବାଲେଶ୍ୱର ଜାହାଜରେ ମାଲ ଆମଦାନୀ ରପ୍ତାନି ହୁଏ। କଲିକତା ଆମଦାନୀ ମାଲ ମଧ୍ୟରେ ଧୂଆଁପତ୍ର ପ୍ରଧାନ। କଲିକତାରୁ ମାଲ ଆସି ବାଲେଶ୍ୱର ବନ୍ଦରରେ ଜାହାଜରୁ ଘାଟ ଭିଡ଼େ। ସେ ସ୍ଥାନରୁ ଶଗଡ଼ରେ ସମସ୍ତ ଉତ୍କଳକୁ ଚାଲାଣ ହୁଏ। ଏଥିପାଇଁ ସମସ୍ତ ଉତ୍କଳରେ କଲିକତି ଧୂଆଁପତ୍ରର ନାମ ବାଲେଶ୍ୱରୀ। ହେଲେ ବାଲେଶ୍ୱରୀ ଲୋକେ ଧୂଆଁପତ୍ର ଗଛ କେବେ ଦେଖି ନାହାନ୍ତି। ଧୂଆଁପତ୍ର କାରବାର ବଡ଼ କଠିଣ। ଘୋଡ଼ା ଚଢ଼ା ମହାଜନ କଥା ପଦକେ ଘାସ କାଟେ ଘାସ କଟା ଘୋଡ଼ା ଚଢ଼େ। ମହାଜନ ବୋଲନ୍ତି ଦୋକ୍ତା କାରବାର ଆଉ ଗୋଖର ସାପ ଖେଳାଇବା ଏକା କଥା। ବାସନାରେ ରଙ୍ଗରେ ମାଲ ସମାନ। ସେହି ମାଲ ମହଣ 20 ତ ସେଇ ମାଲ ମହଣ 40 ଟଙ୍କା। ଚିହ୍ନରା ଦଣ୍ଡିଦାର ନ ଧରି ଲୋକେ ଧୂଆଁପତ୍ର କିଣିବାକୁ ଭରସନ୍ତି ନାହିଁ। ବଳରାମ ବଳେ ଜଣେ ଚିହ୍ନାରା। ଏଥିପାଇଁ ଓଡ଼ିଶାରେ ନାମ ଡାକ। ମହାଜନଙ୍କର ଘର ଯାଜପୁର ଅଞ୍ଚଳରେ। ଗ୍ରାମ ନାମ ଜଣା ନାହିଁ। ମହାଜନ ଥରେ ଗ୍ରାମକୁ ଆସିଥିଲେ। 10-12 ବର୍ଷର ଛେଉଣ୍ଡ ପିଲା ଗୋପାଳିଆ ଗାଁରେ ବୁଲୁଥିଲା। ଜାତି ପୁଅଟା। ଅନାସ୍ଥା ହେଇ ବୁଲୁଛି। ଦୟାକରି ସାଙ୍ଗରେ ଘେନିଗଲେ। ଗୋପାଳ ଗଦିରେ ଥାଏ। ଖାଉଛି ତ ଖାଉଛି, ଅଛି ତ ଅଛି। ତାକୁ ଦେଖୁଛି କିଏ? ପଚରା ପଚରିର ଦରକାର କ'ଣ? ଦିନେ ରାତିରେ କ'ଣ ହେଲା କି? ମହାଜନ ଜଣେ ସୌଦାଗର ପାଖରୁ 5ଟା ଆକବରୀ ମୋହର କିଣିଥିଲେ। ବାବୁଙ୍କର ମନ ଭାରି ଖୁସି। ମିଳିବା ପଦାର୍ଥ ନୁହେଁ। ବାକସରେ ରଖି ପୂଜା କରିବେ। ମୋହର ପୁଟୁଳାଟି ଧରି ବସିଥାନ୍ତି। କେତେବେଳେ ତଳେ ରଖି ଦେଲେଣି। ପାଇକାର, ମହାଜନ, ମୋଟିଆ, ମଜୁରିଆ ହିସାବପତ୍ର ଛିଡ଼ିବାକୁ ରାତି 6 ଘଡ଼ି। ବାବୁଙ୍କର ହୋବ ନାହିଁ। ଗଦି ବନ୍ଦ କରି ଉଠିଗଲେ। ତହିଁ ଆରଦିନ ସକାଳେ ଗୋପାଳ ଯିମିତି ଉଠିଛି ଗଦିରେ ମୋହର ପୋଟଳା ଉପରେ ନଜର ପଡ଼ିଗଲା। ହାତରେ ଧରି ବାବୁଙ୍କ ପାଖକୁ ଧାଇଁଲା। କୁକୁଡ଼ା ଡାକ ଆଗରୁ କଲିକତାରେ ଯେମିତି ତୋପ ପଡ଼େ, ଗଦିଆନ ଧାର୍ମିକ ହିନ୍ଦୁ ମହାଜନମାନେ ଗଙ୍ଗା ସ୍ନାନକୁ ବାହାରି ଯାଆନ୍ତି। ଢେର ଜାଗାରେ ଠାକୁର ଠାକୁରାଣୀ ଦର୍ଶନ କରି ଗଦିକୁ ବାହୁଡ଼ିବାକୁ ବେଳ 2 ଘଡ଼ି। ଧର୍ମ କାର୍ଯ୍ୟ କରିବାକୁ ସେଇଟା ହେଲା ଅସଲ ବେଳ। ଫୁର୍ସତ ବା କାହିଁ? ବାବୁଙ୍କୁ ନ ଭେଟି ଗୋପାଳ ତାଙ୍କ ପଲଙ୍କ ତକିଆ ତଳେ ପୋଟଳାଟି ଥୋଇଦେଲା। ତାହାର ବି ସେ କଥା ଆଉ ମନେ ନାହିଁ। ବାବୁ ସ୍ନାନ ସାରି ଆସିବା ବେଳକୁ ଚାକର ବିଦ୍ୟା ବାରିକ ଗଦି ଝାଡ଼ଝୁଡ଼ କରି ଗଙ୍ଗାଜଳ ଛିଞ୍ଚି ଧୂପ ଗୁଦ୍ଗୁଦ୍ ଧୂଆଁ ଜାଳି ଦେଇ ସାରିଛି। ବାବୁ ବଡ଼ ମାଣ୍ଡିଆଟାକୁ ଆଉଜି ବସି ରୂପାବନ୍ଧା ହୁକାରେ ଭଡ଼ ଭଡ଼ କରି ଗୁଡ଼ାଖୁ ପିଇବାକୁ ବସିଲେ। ଆଗରେ 2 କଡ଼ା କଣା କଉଡ଼ି ବନ୍ଧା ବ୍ରାହ୍ମଣ ହୁକା, କାୟସ୍ଥ ହୁକା, ନବଶାକ ହୁକା କଂସା ବୈଠକରେ ଥୁଆ ହୋଇଛି। ଏଇଟା ହେଲା କଲିକତା ସବୁ ଗଦିର ଦସ୍ତୁର। ବେଳ 6 ଘଡ଼ି ବେଳେ ହଠାତ୍ ବାବୁଙ୍କର ମନରେ ପଡ଼ିଗଲା ମୋହର କଥା। ହଁ, ମୋହର କାହିଁ? ବାବୁ ଛିଡ଼ା ହୋଇ ପଡ଼ିଲେ। ହୁକାଟା ହାତରୁ ଖସିପଡ଼ି ନିଆଁ ପାଣି ଗଦିଯାକ ବୁଲି ପଡ଼ିଲାଣି। ଦେଖୁଛି କିଏ? 5ଟା ମୋହର ବଡ଼ କଥା ନୁହେଁ। ଏ ଯେ ହେଲା ଆକବରୀ ମୋହର। ସେଇପରି କପାଳିଆ ଲୋକଙ୍କୁ ଲକ୍ଷ୍ମୀ ଆଲିଙ୍ଗନ କରନ୍ତି। ଆକବରୀ ମୋହର ମିଳେ। ସେ ମୋହର ଗଲେ ଲକ୍ଷ୍ମୀ ଛାଡ଼ିଯାଏ। ବାବୁ ତ ମୁଣ୍ଡରେ ହାତ ଦେଇ ଗୁମ୍ ମାରି ବସିଗଲେ। ଗୋପାଳ ରୋଷେଇ ଘରେ ବସିଥିଲା। ମୋହର ଖୋଜା ଶୁଣି ଧାଇଁ ଆସିଲା। ବାବୁଙ୍କୁ ହସି ହସି କହିଲା, ଆଜ୍ଞା ଆଜ୍ଞା, ମୋହର ଅଛି। ବାବୁ ଧାଇଁ ଆସି ଗୋପାଳକୁ କୁଣ୍ଢେଇ ପକାଇଲେ। ଗୋପାଳ ମୋହର କାଢ଼ି ଦେଇ ପାଇବାର ହାଲ ସବୁ କହିଲା। ବାବୁ ଦଣ୍ଡେ ଯାଏ ତାକୁ ଅନାଇ ନିଶ୍ୱାସଟାଏ ପକାଇଲେ। ସେ ଦିନ କତୁରୁ ତୁଚ୍ଛାଟାରେ ହେଲେ ବାବୁ 10 ଥର ଗୋପାଳରେ ଗୋପାଳରେ ଡାକ ପକାଉଥିଲେ। ଭୋଜନ ବେଳେ ଥାଳି ପାଖରେ ଗୋପାଳ ଅବଖୁରାରେ ଜଳ ଥୋଇ ନ ଦେଲେ ବାବୁଙ୍କୁ ଆଉ ଜଳ ଭଲ ଲାଗେ ନାହିଁ। ବାବୁଙ୍କର ବିଡ଼ିଆ ଗୋପାଳ ଭାଙ୍ଗିବ।
ସେଜ ପରଟା ଗୋପାଳ ଜିମା। ବାବୁଙ୍କର ଶ୍ରଦ୍ଧା ଦେଖି ଗଦିର ଆଉ 5 ଜଣ ବି ତାକୁ ମାନିଲେଣି। ବାବୁଙ୍କର ଇଚ୍ଛା ବଡ଼ ଗୋଟାଏ କିଛି ପାଇଟିରେ ତାକୁ ଲଗାଇବେ। ହେଲେ ଓଡ଼ିଆ ପିଲା, ମଫସଲ ଗାଁରେ ଘର, ଏଣେ ତ କଲିକତାଟା ଠକ ଗଣ୍ଡି କଟା ଖଣି, କ'ଣ ବୋଲି କ'ଣ ହୋଇଯିବ। ହେଉ ଆଉ ଟିକିଏ ପାରିଯାଉ। ଦିନ ବେଳ 6 ଘଡ଼ିଯାଏ ଚୁଲିରେ ଲୁଣ୍ଡା ପଡ଼ିନାହିଁ। ରୋଷେଇଆ ବ୍ରାହ୍ମଣ କାହିଁ? ହଁ, ଦେଖ ବାବୁଙ୍କର ଟଙ୍କା ସିନ୍ଦୁକ ଚାବି ଭଙ୍ଗା। 500 ଟଙ୍କାର ଥଳିଟା ନାହିଁ। ଢେର ଖୋଜ ତଲାସ ହେଲା। ଥାନାରେ ଏତଲା ଦିଆଗଲା। ଆଉ ପୁଝାରୀ ଏକା ବେଳକେ ଗୋଳମାଳରେ ବେଳ ଗଡ଼ିଗଲାଣି। ବାବୁ ଉପାସ ବସିଛନ୍ତି। ବଙ୍ଗାଳୀ ବ୍ରାହ୍ମଣ ହାତରୁ ତ ଖାଇବେ ନାହିଁ। ଏତେ ଚଞ୍ଚଳ ଓଡ଼ିଆ ବ୍ରାହ୍ମଣ ବା କାହୁଁ ଘଟୁଛି? ଗୋପାଳ ହାତ ଯୋଡ଼ି କହିଲା, ଆଜ୍ଞା, ମୁଁ ତେବେ 2ଟା ଚଢ଼େଇ ଦିଏଁ। ବାବୁ କହିଲେ, ତୁ ପାରିବୁରେ? ଆଚ୍ଛା ହେଉ, ଏ ଓଳିଟା ଚଳିଯାଉ। ବାବୁ ଠାଁ ପିଣ୍ଡାରେ ବସି ଦେଖିଲେ ଏତେ ଚଞ୍ଚଳ 5 ତିଅଣ, ପୁଣି ବଡ଼ ଭଲ। ପଚାରିଲେ, ଆରେ ଗୋପାଳ, ତୁ କିମିତି ରାନ୍ଧି ଶିଖିଲୁରେ? ଆଜ୍ଞା, ପୂଜାରୀ ରନ୍ଧା ଦେଖି ଦେଖି ଶିଖିଛି। ସେ ରାନ୍ଧୁଥିବା ବେଳେ ମୁଁ ବସି ଦେଖୁଥାଏ। ବାବୁ ଏଣିକି ଗୋପାଳ ହାତ ଛଡ଼ା ଆଉ କାହାରି ହାତରୁ ଜଳ ଛୁଅନ୍ତି ନାହିଁ। ପୁଣି ଦେଖିଲେ ବଜାର ସଉଦା ଖର୍ଚ୍ଚ ଅଧା ଅଧିକ ଊଣା। ପରିବାପତ୍ର 2 ଗୁଣ ବେଶୀ। ପୁଣି ବଡ଼ ସୁନ୍ଦର ରନ୍ଧା। ବାବୁଙ୍କର ମନ ଜାଣି ବେଳ ମାଫିକେ ଗୋପାଳ ରନ୍ଧା ବଢ଼ାରେ ଲାଗିଥାଏ। ପୂଜାରୀ ତ ବଜାର ସଉଦା ଘିଅ ତେଲ ସବୁଥିରୁ ରେଶା କାଟିବ। ସବୁବେଳେ ଆପଣା ରୋଜଗାରରେ ଲାଗିଥାଏ। ବାବୁ ଭଲ ଖାଇଲେ ମନ୍ଦ ଖାଇଲେ ତାର କ'ଣ ଯାଏ? ବାବୁ ଥରେ ଗାଁକୁ ଯାଇ ଗୋପାଳକୁ ଗୋଟିଏ ଘର ବନାଇ ଦେଇ ବିଭା କରାଇଦେଲେ। କନ୍ୟାଟି ଯେମିତି ଦେଖିବାକୁ ଡଉଲ ଡାଉଲ, ସେମିତି ଗୁଣ। ପହରା ପଡ଼ିବା ଦିନରୁ ଦିନକୁ ଦିନ ଗୋପାଳର ଘର ବଢ଼ୁଛି। ଗୋପାଳ ରନ୍ଧାବଢ଼ା ସାରି ସବୁବେଳେ ଗଦିରେ ବାବୁଙ୍କ ପାଖେ ପାଖେ ଥାଏ। ତୁଚ୍ଛା ବସିଥାଏ ନାହିଁ। କେତେବେଳେ କଣ୍ଟା ଧରିଛି ତ କେତେବେଳେ ମାଲ ସାଇତାରେ ଅଛି। ମାଲ କିଣା ବିକା ଛକ ଛାକ ଗୋପାଳ ବେଶ ଜାଣିଗଲାଣି। ବାବୁ ଢେର ଥର ବିଡ଼ିଲେଣି। ଆପେ ଏଡ଼େ ପୁରୁଖା ଲୋକ ହେଲେ ବି ଥରେ ଥରେ ଗୋପାଳ ବଳି ପଡ଼େ। ତା କଥାରେ ଚାଲିଲେ ଠକିବାକୁ ହୁଏ ନାହିଁ। ବେଶ 2 ପଇସା ଲାଭ ହୁଏ। ଗୋପାଳ ଆଉ ରୋଷେଇଆ ନୁହେଁ, ବେପାରରେ ବାବୁଙ୍କର ଡାହାଣ ହାତ। ବାବୁ ବୁଢ଼ା ହେଲେଣି। 5 ଜାଗାକୁ ଯାଇ ଆସି ପାରନ୍ତି ନାହିଁ। ଧାଁ ଦଉଡ଼ କାମ ଗୋପାଳ ଜିମା। ଏବେ ଆଉ ସେ ଗୋପାଳ ନୁହେଁ, ଗଦିରେ ଡାକନାମ ସାନ ବାବୁ। କାଗଜପତ୍ରରେ ଗୁମାସ୍ତା ଲେଖେ, ବାବୁ ଗୋପାଳଚନ୍ଦ୍ର ମହାପାତ୍ର। ବାବୁ ଗୋପାଳଚନ୍ଦ୍ର ମହାପାତ୍ରେ ସନ୍ଧାନ କରି ବୁଝିଲେ ଯଶୋର, ମୋତିହାର, ପାବନା ଅଞ୍ଚଳରୁ ସେଉ ସବୁ ହଳଦୀ ଧୂଆଁପତ୍ର ସରକ ଆସେ। ପ୍ରଥମେ ଚାଷୀଠାରୁ କିଣେ ବୁଲା ବେପାରୀ, ସେ ବିକେ ପାଇକାରକୁ, ପାଇକାର ହାତରୁ କିଣେ ଗୋଦାମବାଲା, ଦଣ୍ଡିଦାର ତା ପାଖରୁ ମାଲ କିଣି ଚଲାଣ ଦିଏ। କଲିକତାରେ ମାଲ ପହଞ୍ଚିଲା ବେଳକୁ 3ଟା ହାତରେ ଲାଭ ଲାଗିଯାଏ। ମହାପାତ୍ରେ ଦିନେ ବେଳ ଉଙ୍କି ମହାଜନକୁ ଜଣାଇଲେ, ଆଜ୍ଞା, ବେପାରର ଲାଭ ବିକା ଜାଗାରେ ନୁହେଁ, କିଣା ଜାଗାରେ। ଏହି ଯେ ଧୂଆଁପତ୍ର ହଳଦୀ ସରକ ଆସୁଛି, ମୁଁ ଥରେ ଯାଇ ଠିକଣା ଜାଗାଟା ବୁଝି ଆସେ। ମହାଜନଙ୍କର ଅନୁମତି ଘେନି ସାନବାବୁ ସଳକେ ଠିକଣା ଜାଗାକୁ ଚାଲିଗଲେ। ମଝିରେ ଆଉ କାହାରିକୁ ନଗା ନ ରଖି ଚାଷ ମୁଣ୍ଡରେ ଚାଷୀମାନଙ୍କଠାରୁ ସଉଦା କଲେ। 2 ବର୍ଷ ଏପରିକି କାମ ଚଳିବାରୁ ଦେଖାଗଲା ପୂର୍ବଠାରୁ 2 ଗୁଣ ଲାଭ ବେଶୀ। ମହାପାତ୍ରେ ଏବେ ବଳକଙ୍କର ଚାକର ନୁହନ୍ତି, ଲାଭରେ 4ପଣି ଅଂଶୀଦାର।